ଖାଇଦିଅ ଖାଇଦିଅ। ଏଇ ଲୋକଟି ଏ ସବୁ ଖାଇଦବ। ଯୋଗାଇ ତାର ଖାଇବା ଯେ 2.5 କିଲୋ ମଟନ। 2.5 କିଲୋ ମଟନ ଖାଇବ ସେ ପୁରା ସକାଳେ ସୁଟିଂ ହଉ। ବର୍ତ୍ତମାନ ଆମେ ଚଣ୍ଡିଖୋଲରୁ ବାହାରିଲୁ ପିକନିକ। ହଁ ତାପରେ ହରିଦାସପୁର ଦିଦିଙ୍କି ଉଠେଇକିରି ଆଇଲା ବେଳେ ସେଠି ବାଟରେ ବର୍ତ୍ତମାନ ଆସିଲା ଆମର ଭଡ଼ାରେ ଆସିଲା। ବର୍ତ୍ତମାନ ଆମେ ମଜା ହବ। ଏ ବର୍ତ୍ତମାନ ଅପା ଆମର ନାଗିଗଲେ ମାଜିବା ପାଇଁ ସବୁ ଯାକ ପୁରା ବାଗେଇକି ପୁରା ଭଲସେ ଭଲ ମାଜିବ। ବର୍ତ୍ତମାନ ସାରେ କଡ଼େଇ ନେଇକି ଆସିଛନ୍ତି। ବର୍ତ୍ତମାନ ଏଠି ଆମର ସାର୍ ବସୁଛନ୍ତି। କଣ ହେଲା ବାଗେଇ କାଟୁଛ ନା? ସାର୍ କଣ ହେଇଛି? ଏଇ ପିଆଜରେ ଲୁହ ବହୁଛି। ଏଇ ଦିନରେ ନା ଚଷମାରେ ଆମ ଗାଁରେ ଜଣେ ଅଛି ଦୁଲା ପାଟଣ ଆସଟେ କଳା ବ୍ୟାଗ ଧରିକି ପୁରା ଡିଟୋ ସେ ତାରି ଭଳିଆ ଦେଖାଯାଉଛି। ଆମର ଆସିଲା ବେଳଠାରୁ ବେଶୀ ପରିଶ୍ରମ ଏଇ କରୁଛନ୍ତି କଟାକଟିରେ। ଇଏ ଆମର କହିବ ରାଧାକୃଷ୍ଣ ବସ୍ତ୍ର। ଦିଦି କଣ ଛାଞ୍ଚୁଛ? ଆଉ ଟିକେ ବୁଲି ଆସ। ଆଉ ଟିକେ ତମ ବୁଲି ଆସ। ବାବୁ ନାଇଁ ତମର ତ ରଜ ଆଉ ତମର କଣ ହେଇଛି? ଟେଷ୍ଟ କେମିତି ଲାଗୁଛି? ବନେଇଦେବୁ କେମିତି ଟେଷ୍ଟ ଲାଗୁଛି? ସାର୍ କେମିତି ଲାଗୁଛି? ଭାଇ ଭାଇ ବଢିଆ ବାବୁ ଭାଇ ବାବୁ ନାଇଁ तो
बर्तमान आम चलू बर्तमान भोजी सरीगला देखा आस जा जय जगन्नाथ I love Pipili.